ହାଏ ସାଙ୍ଗମାନେ, ଆମେ ରଜରେ ବରୁଣେଇ ମନ୍ଦିର ବୁଲିବାକୁ ଆସିଛୁ। ବରୁଣେଇ ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ବରୁଣେଇ ମନ୍ଦିର ଯିବାକୁ ଆହୁରି କେତେ ବାଟ ଥିଲା। ପୋଲିସ ଅଙ୍କଲ ଆମକୁ ଜମାରୁ ଛାଡ଼ିଲେନି। ସେଥିପାଇଁ ଆମେ ବହୁତ ଚାଲି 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 ଚାଲିକି ଗଲୁ। ତାପରେ ପାହାଚ ବଢ଼ିଲା। ମୁଁ କହିଲି, ହେ ଭଗବାନ, ଏତେ ପାହାଚ ମୁଁ କେମିତି ଯିବି? ତାପରେ ମୁଁ କହିଲି, ଚେଷ୍ଟା କରିବା, ଦିଅଁଙ୍କୁ ଦର୍ଶନ କରିବା ପାଇଁ ତ ଏତିକି କରିବାକୁ ହିଁ ପଡ଼ିବ। ସେଠୁ ଆମେ ଚାଲି ଚାଲିକି ଗଲି। ବହୁତ ସିଡ଼ି ଚଢ଼ି ସାରିଲା ପରେ ମୋତେ ଗୋଟେ ଇଏଟେ ପାଣି ଯିବାର ଦେଖାଗଲା। ମୋ ଭଉଣୀ ପଚାରିଲା, ନାନୀ, ଏଇଟା କ'ଣ? ମୁଁ କହିଲି, ଏଇଟା ବୋଧେ ଯେଉଁ ଝରଣାରୁ ପାଣି ଆସୁଛି ସେଇଟା। ସେ କହିଲା, ତାପରେ ପୁଣି ଆମେ ଆଗକୁ ବଢ଼ିଲୁ। ସେଠି କେତେ ଲୋକ ରଜରେ ବୁଲିବାକୁ ଆସିଥିଲେ। ଆମେ ସେଠୁ ବହୁତ ଚାଲିଲୁ। ଦେଖିଲା ଆସିକି ମୁଁ କହିଲି, ଏଇଠି ଗୋଟେ କ'ଣ ହେଇଛି ଏଇଟା? ତା ଭିତରକୁ ମୁଁ ଯାଇକି ଦେଖିଲା ଆସିକି ସେଠି ଗୋଟେ ଖାଲ ହେଇକି ଥିଲା। ମୁଁ କହିଲି ମମିକି, ମୁଁ ପଚାରିଲି, ମୁଁ କହିଲି, ମମି, ଏଇଟା କ'ଣ? ମମି କହିଲା, ଏଇଟା ଯେଉଁ ଝରଣାରୁ ପାଣି ଆସି ଏଠି ରୁହେ। ମୁଁ କହିଲି, ହଉ, ଚାଲ ଶୀଘ୍ର ଯିବା। ସେଠୁ ଆମେ ଗଲୁ। ତାପରେ ଏଠି ଆମେ ଗୋଡ଼ ଧୋଇଲୁ, ପାଣି ଆସୁଥିଲା। ତାପରେ ଆମେ ଦୀପ କିଣିଲୁ। ପୁଣି ଆହୁରି ପାହାଚ ଚଢ଼ିବାକୁ ପଡ଼ିଲା। ମୋତେ ଲାଗୁଛି ଏଇଟା ସତରେ ବହୁତ ବଡ଼ ପାହାଡ଼। ପୁଣି ଆମେ ଗଲୁ। ଯାଇକି ଯେତେବେଳେ ଦେଖିଲୁ, ପୁଣି ଆହୁରି ପାହାଚ ଚଢ଼ିବାକୁ ପଡ଼ିଲା। ସେଠୁ ଆମେ ପୁଣି ଆହୁରି ପାହାଚ ଚଢ଼ିଲୁ। ଦେଖିଲା ଆସିକି ଏବେ ଦିଅଁଙ୍କ ମନ୍ଦିର ପଳେଇ ଆଇଲା। ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଏତେ ସିଡ଼ି ଚଢ଼ିକି, ଏତେ କଷ୍ଟ କରିକି ଆଇଲା ପରେ ଆମକୁ ମୋ ଦିଅଁଙ୍କ ଦର୍ଶନ ମିଳିଲା। ସେଥିପାଇଁ ମୁଁ ବହୁତ ଖୁସି ଥିଲି। ତାପରେ ଆମେ ଆଗକୁ ଗଲୁ। ଆଗକୁ ଯାଇସାରି ବହୁତ ମଜା ହେଲା। ତାପରେ ଆମେ ଦିଅଁଙ୍କ ଦର୍ଶନ କଲୁ। ଦିଅଁ କେତେ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ଆଉ ମୋ ଆଖିଟା ପୁରା ଲାଗିକି ରହିଗଲା। ସେଠୁ ମୁଁ ଦେଖି ସାରି ମୁଁ କହିଲି, ଏ ଭାଇ, ଏଇଟା ଦୁଇଟା ପେଚା ବସିଛନ୍ତି। ସେଠୁ ମୋ ଭଉଣୀ ଯାଇକି ତାଙ୍କ ଉପରେ ବସି ପଡ଼ିଲା। ତାକୁ ସେଠୁ ମୁଁ ଟେକିକି ତଳକୁ ଓହ୍ଲେଇ ଦେଲି। ତାପରେ ଆମେ ସିଡ଼ି ଚଢ଼ି ଚଢ଼ିକି ଗଲୁ। ତାପରେ ମୋ ମାଉସୀ ମୋତେ କହିଲେ, କହିଲେ, ଚାଲ ଉପରକୁ ଯିବା, ଉପରେ ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ପୁଣି ଆମେ ବହୁତ ସିଡ଼ି ଚଢ଼ି ଚଢ଼ି ଗଲୁ। କେତେ ସିଡ଼ି ଭଗବାନ! ମୋ ଭଉଣୀ କହୁଛି, ନାନୀ, ମୋ ଗୋଡ଼ରୁ ଆଜି ରକ୍ତ ବାହାରିବ। ମୁଁ କହିଲି, ନାଇଁ ନାଇଁ, ଚାଲ ଯିବା, ଉପରେ ଗୋଟେ କ'ଣ ଅଛି, ଚାଲ ଦେଖିବା। ସେଠି ପୋଲିସ ଅଙ୍କଲ ଥିଲେ। ପୋଲିସ ଅଙ୍କଲ ଆମକୁ ଯିବାକୁ ଦେଲେନି। ମୋ ମାଉସୀ ମୋତେ କହିଲେ, ଉପରେ ସୀତାକୁଣ୍ଡ ଅଛି, ତୁ ଆହୁରି ଉପରକୁ ଯାଇଥିଲେ ଦେଖିଥାନ୍ତୁ। ସେଠୁ ଆମେ କେତେ ଗଛପତ୍ର ଦେଖିଲୁ, କେତେ ମଜା ଲାଗିଲା। ସେଠୁ ଆମେ ବହୁତ ଉପରକୁ ଯାଇସାରିବା ପରେ ସେଠି ଆମକୁ ଆଉ ସିଡ଼ି ମିଳିଲାନି। ଆମକୁ ସେଠୁ ରାସ୍ତା ମିଳିଲା। ଆମେ ରାସ୍ତାରେ ଗଲୁ। ଭାଇ, ମୋତେ ବହୁତ ଡର ଲାଗୁଥିଲା, କାଳେ ସାପ ଫାପ କ'ଣ ବାହାରିଯିବେ। ସେଠୁ ଆମେ ସେମିତି ଗଲୁ। ତାପରେ ପଡ଼ିଗଲା ସିଡ଼ି। ଏଥର ତ ଡର ଭୟ ସବୁ ଗଲା। ତାପରେ ଏବେ ଆମେ ପାହାଚରେ ଚଢ଼ି ଚଢ଼ିକି ଗଲୁ। ତାପରେ ୱାଓ, ଏଇଟା କେତେ ସୁନ୍ଦର ରାସ୍ତା! ମୁଁ ସେଠି କେତେ ଫଟୋ ଉଠେଇଲି। ମୁଁ କହିଲି, ୱାଓ, ଏଇଠି କେତେ ସୁନ୍ଦର ରାସ୍ତା ହେଇଛି, ଭଗବାନ, ଏଇଟା ତ ସବୁଠାରୁ ସୁନ୍ଦର ରାସ୍ତା। ଦେଖିଲା ଆସିକି ମା ଆଉ ମୁଁ ତଳକୁ ଚାହିଁଲା ଆସିକି ଏଇଟା ତ ବ୍ରିଜ୍। ମୁଁ କହିଲି, ବ୍ରିଜ୍ ବୋଲି ଏତେ ସୁନ୍ଦର ହେଇଛି, ନହେଲେ ବି ଏତେ ଗଛ ଗୁଡ଼ାକ ଉପରୁ ଉପରୁ କୁଆଡ଼େ ଦେଖାଯାଇଥାନ୍ତା? ତାପରେ ସେଇଠି ଚଢ଼ିକି ଆଇଲୁ, ବ୍ରିଜ୍ ଦେଖିଲୁ। ତାପରେ ଆମେ ଦେଖିଲୁ ଗୋଟେ ବଢ଼ିଆ ଗଛଟେ ଥିଲା। କେତେ ସୁନ୍ଦର ଗଛଟେ, ଆମେ ତାକୁ ଦେଖିଲୁ। ମୋ ଆଖି ତ ପୁରା ସେ ଲାଗିଗଲା। ମୋ ମାଉସୀ କହିଲେ, ଜାଣିଛୁ ଏ ଗଛଟା କ'ଣ? ଏ ଗଛରେ ସବୁ ଝରଣା ପାଣି ଆସିକି ରୁହେ, ଆଉ ସେ ଝରଣା ପାଣି ସେ ଯେଉଁ ତା'ର କୋରଡ଼ରେ ରୁହେ। ମୁଁ କହିଲି, ସତରେ ମାଉସୀ? ସେ କହିଲେ, ହଁ। ତାପରେ ସେ ସେଇଠୁ ହିଁ ଝରଣା ପାଣି ବାହାରେ। ତାପରେ ମୁଁ କହିଲି, ଚାଲ ଆମେ ଏବେ ତଳକୁ ଯିବା। ବହୁତ ପାହାଚ ଚଢ଼ିକି ତଳକୁ ଆଇଲୁ। ତଳକୁ ଆସି ସାରିବା ପରେ ଦେଖିଲୁ କେତେ ସୁନ୍ଦର ସେଠି ମେଳନ ପଡ଼ିଥିଲା, ଯାତ୍ରା ପଡ଼ିଥିଲା। ମୁଁ କହିଲି, ଭଗବାନ, ମୁଁ ଯାଉଛି, ସେଠି ବସିବିନି, ମୁଁ ତ ଏପଟେ ସବୁ କିଣାକିଣି କରିବି। ସେଠୁ ମୋ ଭଉଣୀ ସବୁ ସବୁ ଜିନିଷ କିଣାକିଣି କଲା। ସେ ବହୁତ ଖେଳିଲା ବି, ମୁଁ ବି ବହୁତ ଖେଳିଲି। ତାପରେ ଆମେ କେତେ ଖେଳିଲୁ। ମୋ ଭଉଣୀ ବସିକି ସେ ପାଣିରେ ଖେଳିଲା। ମୁଁ କହିଲି, ନାଇଁ, ମୁଁ ସେ ପାଣିରେ ଖେଳିବିନି। ସେଠୁ ଆମେ ଗଲୁ, ଦେଖିବାକୁ ଗଲୁ ଯାତ୍ରା। ସେଠି କେତେ ସୁନ୍ଦର ରାମଙ୍କର ଲୀଳା ଚାଲିଥିଲା, କୃଷ୍ଣଙ୍କର ସବୁ ଦେଖିଲୁ ଆମେ। କେତେ ସୁନ୍ଦର ସୁନ୍ଦର ସବୁ ମେଳା ହେଉଥିଲା, ସବୁ ଦେଖିଲୁ। ସେଠି ନୃତ୍ୟ ହେଉଥିଲା, କେତେ କ'ଣ ସବୁ। କେତେ ପିଲା ବସିଥିଲେ, କେତେ ଲୋକ ବି ବସିଥିଲେ, ସବୁ ଆମେ ଦେଖିଲୁ। ପୁରା ରାତି ପର୍ଯ୍ୟନ୍ତ ଆମେ ରହିକି ଦେଖିଲୁ। କେତେ ନାଚ, ସୁନ୍ଦର ସୁନ୍ଦର ପିଲାମାନେ ନାଚୁଥିଲେ। ଆଉ ମୁଁ କହିଲି, ବୋଉ, ଏତେ ସୁନ୍ଦର ନାଚ, ମୋତେ ହେଲେ ଏମିତି ନାଚ ଆସନ୍ତା। ମୁଁ କହିଲି, ମମି, ମୋତେ ଆଜି ନାଚ ଶିଖେଇବୁ? ମମି କହିଲା, ହଉ। ତାପରେ ଆମେ ସବୁଆଡ଼େ ବୁଲିଲୁ। ବୁଲି ବୁଲି ତାପରେ କେତେ ସମୟ ପରେ ଆମକୁ ଚାଟ୍ ମିଳିଲା। ତାପରେ ଆମେ ଚାଟ୍ ଖୋଜିଲୁ। ଆମେ ତିନି ଜଣ ତିନି ପ୍ଲେଟ୍ ଖାଇଲୁ, କାହିଁକିନା ମୋ ଭାଇ ଆଉ ମୋ ଭଉଣୀ କହିଲେ ଖାଇବେନି। ସେଠୁ ଆମେ ବସିକି ଖାଇଲୁ, ଏପଟେ ଦେଖୁଥିଲୁ ବି। ବହୁତ ମଜା ଲାଗୁଥିଲା ଏମାନଙ୍କ ନାଚ ଦେଖିବାକୁ। କେତେ ଛୋଟ ଛୋଟ ପିଲା ବଢ଼ିଆ ବଢ଼ିଆ ନାଚୁଥିଲେ। ମୋ ମନ ପୁରା ଖୁସି ହେଇଗଲା ଏତେ ସୁନ୍ଦର ନାଚ ଦେଖିକି। ତାପରେ ମୋ ମାଉସୀଙ୍କର ଆଉ ମୋ ମମିଙ୍କର ବହୁତ ଜିନିଷ କିଣାକିଣି କଲେ। ତାପରେ ମୁଁ ଏଠି ବସିକି କେତେ ସବୁ ଦେଖିଲି। ମୁଁ କହିଲି, ମୁଁ ଏଠୁ ଜମା ଯିବିନି, ଏଠି କେତେ ସୁନ୍ଦର ସୁନ୍ଦର ହେଉଛି। ତାପରେ ଆମେ ଦୋଳି ଖେଳିଲୁ, ବହୁତ ମଜା କଲୁ। ତାପରେ ଘରକୁ ଆଇଲୁ। Bye bye.